ବାଜିଲେ ଛାତ୍ରଛାତ୍ରୀ, ଶିକ୍ଷକଙ୍କୁ ସ୍କୁଲରେ ରଖି ମାରିଦେଲେ ତାଲା। ଦୀର୍ଘ ଦେଢ଼ ବର୍ଷ ହେଲା ବନ୍ଦ ରହିଥିଲା ସ୍କୁଲ। ପିଲାମାନଙ୍କ ଅଭିଯୋଗ, ଆମକୁ ମିଳିନି ସ୍କୁଲ ୟୁନିଫର୍ମ। ନୟାଗଡ଼ ଜିଲ୍ଲା ବରପଲ୍ଲୀ ଉନ୍ନୀତ ମଧ୍ୟ ଇଂରାଜୀ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଶିକ୍ଷକଙ୍କୁ ସ୍କୁଲରେ ରଖି ତାଲା ପକାଇ ଦେଇଥିଲେ। ପିଲାମାନଙ୍କୁ ସ୍କୁଲ ୟୁନିଫର୍ମ ମିଳିନଥିବା ଅଭିଯୋଗରେ ବିଦ୍ୟାଳୟ ଫାଟକ ସାମ୍ନାରେ ଧାରଣାରେ ବସିଥିଲେ ଛାତ୍ରଛାତ୍ରୀମାନେ। ସୋମବାର ସ୍କୁଲ ଖୋଲିବା ପରେ ଶିକ୍ଷକ ଆସି ପହଞ୍ଚିଥିଲେ। ଅସନ୍ତୋଷ ଛାତ୍ରଛାତ୍ରୀମାନେ ଶିକ୍ଷକଙ୍କୁ ସ୍କୁଲ ରୁମ୍ରେ ରଖି ତାଲା ପକାଇ ଦେଇଥିଲେ। ଏହି ଘଟଣାରେ ସ୍କୁଲ କମିଟି ହସ୍ତକ୍ଷେପ କରିବା ପରେ ଛାତ୍ରଛାତ୍ରୀମାନେ ଶିକ୍ଷକଙ୍କୁ ଛାଡ଼ିଥିଲେ। ସେପଟେ ସ୍କୁଲର ପ୍ରଧାନ ଶିକ୍ଷକ ବିଭୂତି ସାହୁ କହିଛନ୍ତି ଯେ ବାହାର ଲୋକଙ୍କ ପ୍ରରୋଚନାରେ ପିଲାମାନେ ଏଭଳି କରିଛନ୍ତି। ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କ ନାଁରେ ଥାନାରେ ଏତଲା ଦିଆଯାଇଥିବା ପ୍ରଧାନ ଶିକ୍ଷକ କହିଛନ୍ତି। 2021ର ଛାତ୍ରଛାତ୍ରୀମାନଙ୍କୁ ବଣ୍ଟନ କରାଯାଇନାହିଁ, ଏହାର କାରଣ COVID-19 ଯୋଗୁଁ ପୋଷାକ ଦୋକାନ ବନ୍ଦ ଥିଲା। ପରିଚାଳନା କମିଟିର ସଦସ୍ୟମାନେ ବସିକରି ସ୍ଥିର କଲେ ଯେ ଦୋକାନ ଖୋଲିଲା ପରେ ତାକୁ କ୍ରୟ କରିବେ, ତେଣୁ ପିଲାଙ୍କୁ ଡ୍ରେସ୍ ଦିଆହେଇନି। ମୁଁ ସେମାନଙ୍କୁ ଆଦୌ ଡାକି ନାହିଁ। କମିଟି କାଲି ଆମେ ବସିଥିଲୁ, ମୁଁ କହିଲି କୋଭିଡ଼ ନିୟମ ଅନୁସାରେ ହେବ, ପିଲାମାନେ କେହି ଆସିବେନି। ସେ ତିନି ଜଣ ମିଶିକରି କୃଷ୍ଣ ପୃଷ୍ଟି, ପ୍ରମୋଦ ନାୟକ ଏବଂ ନିରଞ୍ଜନ ନାୟକ, ଏଇ ତିନି ଜଣ ମିଶିକରି ଛୋଟ ଛୋଟ ପିଲାମାନଙ୍କୁ ତାଙ୍କ ଘରୁ ଡାକି ସ୍କୁଲରେ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି ଆସିକରି। ସେମାନେ କମିଟିର ସଭ୍ୟ ସଭ୍ୟା କିଛି ନୁହଁ। ନୟାଗଡ଼ରୁ ଆତତ୍ରାଣଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।